ଆଜ୍ଞା ଏ ଦାବି ଆଜିକି 5-7 ବର୍ଷ ହେଲା ସରକାରଙ୍କ ନିକଟରେ ଆମେ ଉପସ୍ଥାପନ କରିଅଛୁ, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସେହି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଆଜି ଏ ସଂଗ୍ରାମ, ଏ ଆନ୍ଦୋଳନ ଆଜି ମାତ୍ର ଆରମ୍ଭ ହେଲା। ସମଗ୍ର ଓଡ଼ିଶାର SC/ST ଶିକ୍ଷକ କଲ୍ୟାଣ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି, ଆରମ୍ଭ ହେବ ମଧ୍ୟ ଆଗାମୀ ଦିନରେ ରାଜ୍ୟ ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଆମର ମୁଖ୍ୟ ଦାବି ହେଲା ଯେ ରାଜ୍ୟରେ 1990-91 ମସିହାରେ ଯେଉଁ 20,000 ଶିକ୍ଷାକର୍ମୀଙ୍କୁ ସରକାର ନିଯୁକ୍ତି କରିଥିଲେ, ସେହି ଶିକ୍ଷାକର୍ମୀମାନଙ୍କୁ 1994 ମସିହା 1/12/1994 ମସିହାରେ ସରକାର ରେଗୁଲାର ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପ୍ରଦାନ କଲେ। କିନ୍ତୁ ଦୁଃଖର ବିଷୟ, 1/7/2014 ତାରିଖ ପୂର୍ବରୁ ଯେଉଁ ଶିକ୍ଷାକର୍ମୀରୁ ଶିକ୍ଷକ ହୋଇଥିବା ଶିକ୍ଷକମାନେ 20 ବର୍ଷ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେହିମାନଙ୍କୁ ଗ୍ରେଡ୍ ପେ 4200 ପ୍ରଦାନ କରିଛନ୍ତି। ମାତ୍ର 1/7/2014 ପରେ ସେହି ବର୍ଗର, ସେହି କ୍ୟାଟେଗୋରିର ଆଜ୍ ପର୍ ଦ ଅର୍ଡ଼ର ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ସାର୍କୁଲାର ଦୋଜ୍ ହ୍ୟାଭ୍ ସେମ୍ କ୍ୟାଟେଗୋରି ସେମ୍ ଷ୍ଟାଟସ୍, ଦେର୍ ଇଜ୍ ନୋ ଚେଞ୍ଜ ଇନ୍ ଦ କ୍ୟାଟେଗୋରି। ସେମାନଙ୍କୁ ଅର୍ଥ ବିଭାଗ ସ୍ପଷ୍ଟ ଭାବରେ ଅର୍ଡ଼ର କରିଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯେଉଁମାନେ 20 ବର୍ଷ କାର୍ଯ୍ୟ ସମ୍ପାଦନ କରିବେ, ଦେ ୱିଲ୍ ଗେଟ୍ ଦ RSP ବେନିଫିଟ୍, ଦାଟ୍ ଇଜ୍ ଗ୍ରେଡ୍ ପେ 4200। କିନ୍ତୁ ଏହି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାକୁ କଦାର୍ଥ କରି ଆମ୍ଭମାନଙ୍କୁ 1/7/2014 ପରେ 1/7/2014 ପରେ 2800 ଗ୍ରେଡ୍ ପେ ପ୍ରଦାନ କରିଛନ୍ତି। ଏ ଯେଉଁ ଡିସ୍କ୍ରିମିନେସନ୍ ବିରୁଦ୍ଧରେ ଆମେ ମାନ୍ୟବର ଟ୍ରିବ୍ୟୁନାଲ୍ ଆମକୁ ଅର୍ଡ଼ର ଦେଇଛନ୍ତି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବି ଆମକୁ ଡିଭିଜନ୍ ବେଞ୍ଚରେ, ସିଙ୍ଗଲ ବେଞ୍ଚରେ ବି ଅର୍ଡ଼ର ପ୍ରଦାନ କରିଛନ୍ତି। ଅର୍ଡ଼ର ପ୍ରଦାନ କଲା ପରେ ମଧ୍ୟ ଆମମାନଙ୍କୁ ଆଜ୍ଞା 4200 ଗ୍ରେଡ୍ ପେ ଦିଆଯାଉନାହିଁ। ଏ ପାତରାନ୍ତର ନୀତି ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାର ଶିକ୍ଷକମାନେ ଆଜି ଜମା ହୋଇଛନ୍ତି, ଏବଂ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ବିଭାଗୀୟ ସଚିବ ମାନଙ୍କୁ ଅନୁରୋଧ କରୁଛି ଯେ ମାନ୍ୟବର ହାଇକୋର୍ଟ ଅର୍ଡ଼ରକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଏବଂ ଏ ଯେଉଁ ଡିସ୍କ୍ରିମିନେସନ୍ କ୍ରିଏଟ୍ କରାହୋଇଛି, ଏବଂ ଆମେ ଶୁଣିବାକୁ ପାଉଛୁ ଯେ ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ପ୍ରଦାନ କରିଛନ୍ତି ଆଜ୍ଞା, ସେହି ଅର୍ଡ଼ର ଏଗ୍ନେଷ୍ଟରେ ସୁପ୍ରିମକୋର୍ଟ ଯିବା ପାଇଁ ଆମର ବିଦ୍ୟାଳୟ ବିଭାଗ ଭିତରିଆ ମସୁଦ୍ଧା ଚଲେଇଛନ୍ତି ବୋଲି ଆଜ୍ଞା ମାନେ ଶୁଣିବାକୁ ପାଉଛୁ। କିନ୍ତୁ ଦୁଃଖର ବିଷୟ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ମାନ୍ୟବର ହାଇକୋର୍ଟ ଦେଖନ୍ତୁ, ସରକାରଙ୍କ ଏହି ପାତର ଅନ୍ତର ନୀତି ଆମମାନଙ୍କୁ ଅତିଷ୍ଠ କଲାଣି। ଚାକିରିର ଦୀର୍ଘ 20 ବର୍ଷ କଲା ପରେ ସରକାରଙ୍କର ନୀତି ନିୟମ ଅନୁସାରେ 20 ବର୍ଷରେ RSP ରୁଲ୍ ଅନୁସାରେ 42 ଗ୍ରେଡ୍ ପେ ପାଇବା କଥା, କିନ୍ତୁ ସରକାର 1/7/2014 ତାକୁ ଉଚ୍ଛେଦ କରି 2800 ଗ୍ରେଡ୍ ପେ କରିଛନ୍ତି, ଯାହା ଆମେ ସେଥିରୁ ବଞ୍ଚିତ ହେଉଛି। ରାଜ୍ୟର ଅନେକ ଅଞ୍ଚଳରେ ଆମର ଆଦିବାସୀ ହରିଜନ ଶିକ୍ଷକ ଭାଇ ଭଉଣୀ ଏହି ଆର୍ଥିକ ସହାୟତାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ଏହି ପାତର ଅନ୍ତର ନୀତିକୁ ଆମେ ଘୋର ବିରୋଧ କରୁଛୁ। ଯଦି ଏହା ଭବିଷ୍ୟତରେ ନ ହୁଏ ତାହେଲେ ଆମେ ଆହୁରି ଗଣଧାରଣରେ ବସିବୁ। ଆମେ ସ୍ୟାଟ୍ ଏବଂ ସିଙ୍ଗଲ ବେଞ୍ଚ, ଡିଭିଜନାଲ ବେଞ୍ଚ ହାଇକୋର୍ଟରେ ୱିନ୍ କରିଥିଲେ ମଧ୍ୟ ସରକାର ତାକୁ ଗ୍ରହଣ କରୁନାହାନ୍ତି। ସୁପ୍ରିମକୋର୍ଟ ଯିବା ପାଇଁ ସରକାର ମସୁଧା କରୁଛନ୍ତି, ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମର ନ୍ୟାର୍ଯ୍ୟ ଦାବି ହେଉଛି ଆମେ 4200 ଗ୍ରେଡ୍ ପେ ପାଇବା ହକଦାର, ତେଣୁ ଆମକୁ ସରକାର ଉଚିତ ନ୍ୟାୟ ଦେବେ ବୋଲି ଆଶା କରୁଛୁ।